ଚାରିମାସ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାସ୍। ଭୁବନେଶ୍ୱର ମୁଣ୍ଡା ସାହି ବିଏମ୍ସି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ଖୋଲିଲା ସତ। ଗତ ମାର୍ଚ୍ଚ 4 ତାରିଖରେ ମୁକେଶ ଚୌଧୁରୀଙ୍କୁ ଆଉ କେହି ନୁହେଁ, ନିଜ ସାଙ୍ଗ ହିଁ କରିଥିଲେ ହତ୍ୟା। ଚୋରି ଟଙ୍କା ଭାଗ ନ ଛିଡ଼ିବାରୁ ହତ୍ୟାକାରୀ ସାଜିଥିଲେ ତିନି ସାଙ୍ଗ। ହତ୍ୟାକାରୀ ସାଙ୍ଗକୁ ଫେରାର କରି ଅନ୍ୟ ଦୁଇ ହତ୍ୟାକାରୀ ମୃତ ସାଙ୍ଗ ପାଇଁ ପୋଲିସକୁ ମାଗୁଥିଲେ ନ୍ୟାୟ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିବା ପରେ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଚୋରି ଟଙ୍କା ଭାଗ ନ ଛିଡ଼ିବାରୁ ହତ୍ୟାକାରୀ ସାଜିଥିଲେ ତିନି ସାଙ୍ଗ। ପୋଲିସ ହାତରେ ତିନି ହତ୍ୟାକାରୀ ଧରାପଡ଼ିବା ପରେ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରି ପୁରା ମର୍ଡର ମିଷ୍ଟ୍ରି ସତ ବଖାଣିଛନ୍ତି ଅଭିଯୁକ୍ତ। ହତ୍ୟାକାଣ୍ଡ ଘଟାଇ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀ ଫେରାର ଥିଲା। ଚାରି ମାସ ଧରି ମୁକେଶ ମର୍ଡର ମିଷ୍ଟ୍ରିର ତଦନ୍ତ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ମୁକେଶ ଚୌଧୁରୀ ଛୋଟମୋଟ ଚୋରି ଡକାୟତି ମାମଲା ଭଳି ଅପରାଧରେ ସମ୍ପୃକ୍ତ ଥିଲା। ଏହାସହ ଚାରି ସାଙ୍ଗ ସମସ୍ତେ ଡ୍ରଗ୍ ଆଡିକ୍ଟେଡ୍ ଥିଲେ। ଆମକୁ ଗୋଟେ ସଫଳତା ମିଳିଛି, ଆମେ ଚନ୍ଦନ ପାଢ଼ୀକୁ ନିହାଲ ପ୍ରସାଦ ଢେଙ୍କାନାଳର ଗୋଟେ ଫାର୍ମ ହାଉସରେ ପୋଲଟ୍ରି ଫାର୍ମରେ ଇଏ ଲୁଚିଥିଲା, ସେଠୁ ଆମେ ତାକୁ ଆରେଷ୍ଟ କରିଛୁ। ଆଉ ଇଏ ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ କହିଛି। ମୁକେଶ ଚୌଧୁରୀ ହେଉଛି ଜଣେ ପେଟି ଅଫେଣ୍ଡର ଆଣ୍ଡ ଇଏ ଚନ୍ଦନ ପାଢ଼ୀ ଅର୍ ଅନ୍ୟ ଦୁଇ ଜଣ ଅଛନ୍ତି, ରଞ୍ଜନ କୁମାର ସାହୁ ଅର୍ ରାଜେଶ କୁମାର ମହାନ୍ତି, ଏମାନଙ୍କ ସାଙ୍ଗରେ ମିଶିକି ଛୋଟ ଛୋଟ କ୍ରାଇମ ଘଟଣା କରୁଥିଲା। ଏମାନେ ସମସ୍ତେ ଡ୍ରଗ୍ ଏଡିକ୍ଟସ୍ ଥିଲେ, ସେଥିପାଇଁ ଏମାନେ ଏସବୁ ଘଟଣା କରୁଥିଲେ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀକୁ ଦୋଷୀ ସଜାଇ ଅନ୍ୟ ଦୁଇ ଅଭିଯୁକ୍ତ ରଞ୍ଜନ ସାହୁ ଓ ରାଜେଶ ମହାନ୍ତି ତଦନ୍ତକୁ ବିଭ୍ରାନ୍ତ କରିବା ସହ ପୋଲିସକୁ ଭୁଆଁ ବୁଲାଉଥିଲେ। ସାଙ୍ଗର ହତ୍ୟା ପରେ ନ୍ୟାୟ ଦାବି କରିଥିଲେ ଦୁଇ ଅଭିଯୁକ୍ତ। ପରେ ପ୍ରମାଣ ମିଳିବା ପରେ ପୋଲିସର ରଞ୍ଜନ ଓ ରାଜେଶଙ୍କ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା, ଆଉ ତାପରେ ଖୋଲିଥିଲା ମୁକେଶ ମର୍ଡର ମିଷ୍ଟ୍ରିର ପୁରା କାହାଣୀ। ଚନ୍ଦନ ପାଢ଼ୀ ତାକୁ ଗୋଟେ ଗାମୁଛାରେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇକି, ଆଉ ତାର ସାଙ୍ଗ ଯେଉଁ ଅଛନ୍ତି ରଞ୍ଜନ କୁମାର ସାହୁ ଆଉ ରାଜେଶ କୁମାର ମହାନ୍ତିର ସାହାଯ୍ୟ ନେଇକି ତାକୁ ସେ ସ୍ପଟରେ ତାକୁ ମର୍ଡର କରିଦେଇଥିଲା, ଆଉ ସ୍ପଟରୁ ସେ ଫରାର ହେଇଯାଇଥିଲା। ଏହା ଭିତରେ ଦେଖିବାର ଜିନିଷ ଇଏ ଅଛି କି ରଞ୍ଜନ କୁମାର ସାହୁ ଆଉ ରାଜେଶ କୁମାର ମହାନ୍ତି ଏମାନେ ଫରାର ହେଇନଥିଲେ, ପରନ୍ତୁ ଏମାନେ ଚନ୍ଦନ ପାଢ଼ୀ ଆଉ ଅନ୍ୟ ସର୍କମଷ୍ଟାନ୍ସେସ୍ ପୋଲିସକୁ ଦେଖାଇକି ପୋଲିସର ଇନ୍ଭେଷ୍ଟିଗେସନକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲେ। ପରନ୍ତୁ ଚନ୍ଦନ ପାଢ଼ୀର ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ ଜାଣିବାକୁ ମିଳିଛି, ଆଉ ଆମକୁ ଜଣାପଡ଼ିଛି କି ଇଏ ଦୁଇ ଜଣ ମଧ୍ୟ ଇଏ କ୍ରାଇମ୍ରେ ଇନଭଲ୍ଭ ଥିଲେ, ଆଉ ଏମାନେ ଚନ୍ଦନ ପାଢ଼ୀକୁ ସାହାଯ୍ୟ କରିଛନ୍ତି ମୁକେଶ ଚୌଧୁରୀକୁ ମର୍ଡର କରିବା। ଫିଲ୍ମ ଷ୍ଟାଇଲରେ ମୁକେଶକୁ ହତ୍ୟା କରିଥିଲେ ତିନି ସାଙ୍ଗ। ଜଣେ ସାଙ୍ଗକୁ ଅପରାଧୀ ସଜାଇ ଅନ୍ୟ ଦୁଇ ଖସିଯିବାକୁ କରୁଥିଲେ ଯୋଜନା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥିବା ଢଙ୍ଗରେ ପୋଲିସ ହାତରେ ଧରାପଡ଼ିଲେ ତିନି ହତ୍ୟାକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।